ଏମିତି କିଛି ଟପିକ ଯୋଉଟାକି ଆପଣ ମାନେ ଶୁଣିଲେ, ଆପଣ ମାନେ ଦେଖିଲେ ପୁରା ୱାଓ ଓଇ। ଆରେ ୟାର ୟା କରେ ଆରମ୍ଭ ହେଇଗଲା କମ ମାନେ କାମୁଡ଼ା କାମୁଡ଼ି ସବୁ ଯୋଉ ଚିଲା ଜିନିଷ ଚିଲା। ଯିଏ ଚିଡ଼େ ନା ମୁଁ ସେଇ କାମ କରେ। ଭିଡିଓ ଷ୍ଟାର୍ଟ ହେଲା କି ନାହିଁ, କାମୁଡ଼ା କାମୁଡ଼ି ଷ୍ଟାର୍ଟ ହେଲା। ଏଇଥିପାଇଁ ତମମାନଙ୍କୁ ଥମ୍ବନେଲ ମୁଁ ନାଁ ଦେଇଛି କାମୁଡ଼ା କାମୁଡ଼ି ପାଇଁ ୟୁଟ୍ୟୁବର ଫେମସ ଏଇଥିପାଇଁ। ଆଉ ଦେଖ ତମେ ତ ୟୁଟ୍ୟୁବର ଆଇଛ, ୟୁଟ୍ୟୁବ ଭଲ କଥା କିଛି କହୁନ, ଇଏ କାମୁଡ଼ା କାମୁଡ଼ି ଇଏ ଫିଏ ସିଏ ସିଏ ତମର ଷ୍ଟାର୍ଟ ହେଇଗଲା। ଚାଲ ଷ୍ଟାର୍ଟ ହେଲା ବହୁତ ଭଲ କଥା। ଆ ତୋ ଦେହରେ କେବେ ଦେଖିଲୁ ଗୋଟେ ଲୋକ କପଡ଼ା ନାହିଁ, ଟୋଟାଲ ଯାହା ଦେଖାଯାଉ ଢଙ୍ଗ ଢଙ୍ଗିଆ, ତା ଉପରେ ଦେଖିଲାକୁ ବଡି ଦେଖିଲାକୁ ତୋର ଯାହା ଛାଡ଼, ଲୁଗା ଖଣ୍ଡେ ନାହିଁ, ମାଇକିନିଆ ଖଣ୍ଡେ ପିନ୍ଧି ଦେଇଛୁ, ଦୁଇ ଜଣ ତମର କାମୁଡ଼ା କାମୁଡ଼ି ହେଇ ଚାଲିଛୁ ଆଉ। तुम्हें क्या करो जो यूट्यूब पर खड़ा हो, आप मुझे देखो क्या इतने तेजस्वी लोग हैं हमारे पास, कितने शानदार विचार रखते हैं। जय जगन्नाथ। ଆଜି ହେଉଛି କାମୁଡ଼ା କାମୁଡ଼ି ଭିଡ଼ିଓ। ଆଜି ନେଇ ଆସିଛି ଆପଣଙ୍କ ପାଇଁ କାମୁଡ଼ା କାମୁଡ଼ି ଭିଡ଼ିଓ, ଯିଏକି କାମୁଡ଼ା କାମୁଡ଼ି କହିକି ୟୁଟ୍ୟୁବରେ ପୁରା ଫେମସ ହେଇଛନ୍ତି। ସେ ଆଉ କେହି ଜଗା ଏତେ, ସେ କାମୁଡ଼ା କାମୁଡ଼ି କରିକି ଟୋଟାଲି ସେ ଏମିତି ହେଉଛନ୍ତି ଫେମସ ୟୁଟ୍ୟୁବରେ, ଆପଣ କହିବେନି। ଆପଣ ତାଙ୍କ ଭିଡ଼ିଓ ଦେଖିଲେ ନିଶ୍ଚୟ କହିବେ ଏଇଟା କୁକୁର ହେଇଥିଲେ ବହୁତ ଭଲ ହେଇଥାନ୍ତା। ତ ଚାଲନ୍ତୁ ଆମେ ଭିଡ଼ିଓଟା ଦେଖିଦେବା, ତାପରେ କଥା ହେବା କ'ଣ ହେଇଛି କହନେ। ଆପଣମାନେ କେମିତି ଅଛନ୍ତି? ତ ଆମେ ତ ଫୁଲ୍ ବିନ୍ଦାସରେ ଅଛୁ, ଫୁଲ୍ ଏନ୍ଜୟରେ ଅଛୁ, ଖାଲି ଟିକେ ଗରମ ହେଉଛି, ଦେହରୁ ଝାଳ ନାଳ ଟିକେ ବାହାରି ଯାଉଛି ଗରମରୁ। ଆମେ ମାନେ ତ ବହୁତ ଭଲ ଅଛେ, ବର୍ତ୍ତମାନ ତମେ ଯେମିତି କାମୁଡ଼ା କାମୁଡ଼ି ହେଉଛ, ଯେମିତି ତମେ ଭିଡ଼ିଓ ମାନେ ଥମ୍ବନେଲ ରଖୁଛ, ଆମେ ବହୁତ ଭଲ, ଏତେ ସୁନ୍ଦର ଯେ ଆପଣ ପଚାରିବେନି। ଗରମ କଥା କ'ଣ କହିବି, ଟୋଟାଲ ଆମେ ଖୋଲେଇ ବଇଛେ, ପୁରା ନଙ୍ଗଳା ହେଇ ବଇଛେ ଆମେ। ଗଜବ ବେଜତି ହେ, ଦେଖି ରୋମାଣ୍ଟିକ ଦେଖି କମେଡି ଦେଖି ଆମର କାମୁଡ଼ା କାମୁଡ଼ି ନୁହଁ, ଜଷ୍ଟ କମେଡି କୁହାଯାଏ। ଏତେ ଦିନ ପରେ ପଦେ କଥାଟା କହିଲୁ ଠିକ କଥା, କାମୁଡ଼ା କମି ଥିଲା, ପୁଣି ଏବେ ଚଟାଚୁଟି ଭାଲାନି, ପୁଣି କିସ୍ କରାକରି, ପୁଣି ଅଜାଗର ହାତ ଜାଗା ହାତ ମରାମରି, ସବୁ ଭିଡ଼ିଓ ଆପଣ ଦେଖିପାରିବେ ଏମାନଙ୍କର। ଏମାନେ ଏଇଥିପାଇଁ ୟୁଟ୍ୟୁବରେ ଆସୁଛନ୍ତି, ଆଙ୍କ ଭଲ ପାଏ, ଏମିତି ଲୋକ ବି ଦେଖିବା ପାଇଁ ବହୁତ ପସନ୍ଦ। ଆପଣ ଯଦି ଦେଖିନାହାନ୍ତି ମୋ ୟୁଟ୍ୟୁବରେ ଯାଇକି ଦେଖିପାରିବେ, ଏମାନଙ୍କ ଆହୁରି ଭିଡ଼ିଓ ମୁଁ ପକାଇଛି। ରୁକ ଜରା ସବର କରୋ, ମୁଁ କିସ୍ କଲି, ଧର ଆପଣଙ୍କୁ କମ୍ଫର୍ଟେବଲ ଲାଗୁନି ଆପଣଙ୍କୁ ଦେଖିବାକୁ, ସିନା ପଳେଇ ଯାଆନ୍ତୁ, ବ୍ଲକ୍ ମାରି ଦିଅନ୍ତୁ। ଏଇଟା ତୋ ଭଳିଆ ବଜାତେ ମାଇକିନା ଥାଉ ଥାଉ, ଆମକୁ କାହିଁକି ଅସୁବିଧା ହବ, ତମେ ତ କିସ୍ କରା କରି ହେଉଛି, ଆଉ କିଛି କରା କରି ହେଉନି। ଆମେ ତ ଦେଖିବା ପାଇଁ ରେଡି, ତମେ ଯାହା ଦେଖେଇବ ଆମେ ଦେଖିବା ପାଇଁ ରେଡି, ତମର ସେଇଆ ଯାହା ତମେ ଦେଖେଇବ। ଏ ଦେଖନ୍ତୁ ଗୋଟେ ମୁଁ ଏକ୍ସାମ୍ପଲ ଦଉଛି ସମସ୍ତଙ୍କୁ, ଏ ଦେଖନ୍ତୁ ଯେମିତି ମୁଁ ୟାଙ୍କର ଧର ଏମିତି ଧର କାମୁଡ଼ି ନେଲି, ଆପଣ ମାନେ ଯଦି କହିବେ ଯେ ଆମେ କପଲ ଅଛୁ, ଆମେ ରୋମାଣ୍ଟିକ ସିନ୍ ବନେଇଲୁ, ଯୋଉମାନେ ରୋମାଣ୍ଟିକ ଲୋକ ଅଛନ୍ତି ସେମାନେ ନିଶ୍ଚିତ ଦେଖିବେ। ତମେ ଉଦାହରଣ ଦଉଛ ନା କରିକି ଦେଖଉଛ ଏମିତି କରିବା ପାଇଁ, ଆମେ କପଲ ସୁ କହିନା, ଆମେ ହଉଛେ ବାରଙ୍ଗା ଛତ୍ର ଲୋକ, ଆମେ ସେ ତମ ଦେଖିବୁ ଆଉ ମଜା ନବୁ ଆଉ କିଛି ନୁହଁ। ଖାଲି କିସ୍ କରା କରୁନି, ତମର ଆଉ କିଛି ଭିଡ଼ିଓ ବି ଆମେ ଦେଖିଛେ, ବହୁତ ଦେଖିଛେ, ଆପଣ ମାନେ ସୋସିଆଲ ମିଡ଼ିଆରେ ପକେଇଛନ୍ତି ତାକୁ ବି ଆମେ ଦେଖିଛେ, ଆମକୁ ଏକା ନା ଲୋକମାନେ ଦେଖିଛନ୍ତି, ଆହୁରି ଲୋକମାନଙ୍କୁ ମୁଁ ଦେଖେଇବି ତମମାନଙ୍କ ଭିଡ଼ିଓ ରୋରୁ ନେକ୍ସଟ କଣ୍ଟେଣ୍ଟ ଯେତେ ବନେଇବି ନା, ତମମାନଙ୍କୁ ଆହୁରି କିଛି ଭିନ୍ତରିଆ ଭିଡ଼ିଓ ମୁଁ ଆପଣଙ୍କୁ ଦେଖିବି। ଖତମ, ବାଏ ବାଏ, ଟାଟା, ଗୁଡ ବାଏ, ଗୟା। କିଛି ଲାଭ ନାହିଁ, ନିଜର କ୍ଷତି ହବ। ଆରେ ୟାର ଲୋକ ଜରା ସବର କର। ତ ଏଇସବୁ କଥା ସମସ୍ତଙ୍କୁ। ଆରେ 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 ଆରେ, ଇଏ ଇଏ କ'ଣ କ'ଣ ଇଏ ୟୁଟ୍ୟୁବ ମଝିରେ ଏସବୁ କ'ଣ, ତମେ ତ ରହିପାରୁନ ଦୁଇ ଜଣ, ଯାଉନ ଯାଇକି ରୁମ୍ ଭିତରେ, ତମେ ଯାହା କରିବା କଥା କରି କରିକି ଆସୁନ, ଏଠି ସବୁ କ'ଣ। ଆଉ ଏଇଥିପାଇଁ ଏଇଥିପାଇଁ ତମ ଛତରେ ଖାଇମାନଙ୍କୁ ନା ଠିଆ ଠିଆ ଦରକାର, କ'ଣ ଦରକାର ନା ଆପଣ ମାନେ କମେଣ୍ଟ କରି ମତେ କୁହନ୍ତୁ କ'ଣ ଦରକାର ଏମାନଙ୍କୁ। ଏଣ୍ଟରଟେନମେଣ୍ଟ କରିବା ପାଇଁ, ଖୁସି ଦେବା ପାଇଁ ଆମେ ଭିଡିଓ କରୁଛୁ, ଆମ ଭିଡିଓ ଦେଖିକି ମାନେ ସମସ୍ତେ ଟିକେ ଖୁସି ହେବେ, ଏଣ୍ଟରଟେନମେଣ୍ଟ ହେବେ, ହସିବେ, ସେଥିପାଇଁ ଆମେ ଭିଡିଓ କରୁଛୁ। କୌଣସି ମତଲବରେ ଆମେ ଭିଡିଓ କରୁନୁ, ସମସ୍ତଙ୍କୁ କହିବା ପାଇଁ ଚାହୁଁଛି। ତ ନିଶ୍ଚିତ ଆପଣ ମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ଏଇସବୁ ସିନ୍ ଦେଖନ୍ତୁ ଦେଖନ୍ତୁ କୋଉ ସବୁ ସିନ୍ ମୁଁ କରିବି, ଆହୁରି କରିବି। ଆହୁରି କହୁଛ ଆମେ କପଲ ଛୁ, ଆମେ ଇଏ ଭିଡ଼ିଓ ବନଉଛୁ, ଏ ଭିଡ଼ିଓ ତମେ ଏଇ ରଙ୍ଗ କରୁଛୁ, ଛୁଆମାନେ କ'ଣ ଦେଖିବେ, କ'ଣ ଭାବିବେ ତମମାନଙ୍କୁ ଦେଖି। ଏ ଆମେ ଆଉ ରୁଷ୍ଟ କଲେ ଆମ ଉପରେ ତମେ କମ୍ପ୍ଲେନ୍, ଆମେ ତ କହୁଛୁ ଆହୁରି ରୁଷ୍ଟ କହିବେ ତମକୁ। ତମମାନଙ୍କୁ ଏତେ ଖରାପ କାହିଁ ଲାଗୁଛି?
ମୁଁ ମୋର କବିତାଟାକୁ କିସ୍ କରୁଛି, ତୁମକୁ ବେସର ମଙ୍ଗଳିଆ ଲାଜ ବି ଲାଗୁଛି, ଘର ଭିତରେ କରିବି? ଅହ, ତୁମେ କହିବାକୁ ଚାହୁଁଛ ମୁଁ ବୁଝିଗଲି, ଘର ଭିତରେ କରୁ, ଏଠି କାଇଁ କରୁଛୁ? ଆରେ ମୋ ଚ୍ୟାନେଲ, ମୋ ମୋବାଇଲ, ମୁଁ ଭିଡିଓ କଲି, ଅସୁବିଧା କହୁଛି ଯେ ମୁଁ ଦେଖିବାକୁ ଭଲ ଲାଗୁନି, ତୁମେ ପଳେଇ ଯାଉଛ ଚୁପଚାପ ଘଇତା। ଆରେ ମୁଁ ତ ତୁ ବାହାରିନୁ, ତତେ ସେ ତ ଆଣି ରଖିଛି, ପୁଣି ତୁ ଘଇତା କେତେ ହେବୁ? ଆଉ ଘଇତା ପାଇଁ ଏପର୍ଯ୍ୟନ୍ତ ହେଇଥାନ୍ତା, କିସ୍ କହିଥାନ୍ତା, ଲୋକ କେହି କିଛି କହିନାହାନ୍ତି, ତମେ ଘଇତା ପାଇଁ ଏପର୍ଯ୍ୟନ୍ତ ନୁହେଁ ବୋଲି ଲୋକ କହୁଛନ୍ତି। ଆଉ ତମେ ଗୋଟେ ଖାଲି ଗୋଟେ ଆକ୍ଟିଂ କରିଦେଇକି ଗୋଟେ କିସ୍ ଫିସ୍ କରିଦେଇକି ଏଫ୍ଆଇଆର୍ କରିଦେଇକି ଲୋକ କ'ଣ ଗୋଟେ ଇଏ ଭାବୁଛ ନା କ'ଣ? ହଁ, ଲୋକ କିଛି ଜାଣିନାହାନ୍ତି ବୋଲି ତମ ବିଷୟରେ, ତମର ନିଜେ ସବୁ କିଛି କହୁଛ ୟୁଟ୍ୟୁବର ମଜା ନେଇ ଆ ରହା ହେ। ଗାଡ଼ିଟା ତୁ ଦେଇପାରୁ, ଗାଡ଼ିଟା କେମିତି ଦିଅନ୍ତୁ ମୋ ପାଖରେ ଶୁଣୁ। ପୋଡ଼ା ମୁଇଁ ଛତର ଖାଇ ବେଶିଆ ରାଣ୍ଡି ଘଇତା କରି ଖେଚିରି ମାଇ ବେଧି ଆହୁରି ଦୁନିଆ କିଛି ଏଇଟା ପଚାରୁନି, ବସ୍ ଏତିକି ସବୁ ଗାଡ଼ି ଶୁଣିଥା ମୋ ପାଖରୁ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ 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 ମୋ ଚ୍ୟାନେଲରେ ସେମାନେ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି, ନୂଆ ନୂଆ କଣ୍ଟେନର, ଏମିତି ନୂଆ ନୂଆ ରାଣ୍ଡୁଆ ପିଲାଙ୍କର କାମଡ଼ା କାମଡ଼ା ଭିଡ଼ିଓ ମୁଁ ଆପଣଙ୍କ ନେଇ ଆସିବି। ସେପର୍ଯ୍ୟନ୍ତ ମୋତେ ଯିବାକୁ ବିଦା ଦିଅନ୍ତୁ, ଆମେ ରଖିଲୁ, ଜୟ ଜଗନ୍ନାଥ।